କିଛି ଗୋଟେ ନେଗେଟିଭ ଏନର୍ଜି ଅଛି ଯିଏ ମୋତେ ତା ଆଡ଼କୁ ଟାଣୁଛି, ଯାହାକୁ ମୁଁ କଣ୍ଟ୍ରୋଲ କରିପାରୁନି। 2007ର କଥା, ଯେତେବେଳେ ୟୁଏସ୍ର ଫ୍ଲୋରିଡା ସହରରେ ପାଇଲଟ ହେବା ପାଇଁ ପଢ଼ୁଥିଲେ ଗୌରବ ତିୱାରୀ। ଗୋଟିଏ ଆପାର୍ଟମେଣ୍ଟରେ 4 ଜଣ ସାଙ୍ଗଙ୍କ ସହିତ ରହୁଥିଲେ ଗୌରବ। ଗୋଟିଏ ଦିନ ଅଚାନକ ସେହି ଘରେ କିଛି ସନ୍ଦେହଜନକ ଘଟଣା ଘଟିବାକୁ ଲାଗିଲା। ଗୌରବ ଦାବି କରୁଥିଲେ ଯେ ସେ ଘରେ ଗୋଟେ ଛୁଆର ଆତ୍ମାକୁ ଅନୁଭବ କରିଛନ୍ତି ସମସ୍ତେ। ସେହି ଦିନରୁ ଗୌରବଙ୍କର ରୁଚି ପ୍ୟାରାନର୍ମାଲ ଆକ୍ଟିଭିଟିରେ ବଢ଼ିବାକୁ ଲାଗିଯାଇଥିଲା। ସେ ତାଙ୍କର ଭବିଷ୍ୟତ ପୁରା ଏହି କରିୟରରେ ଆଗକୁ ନେବାକୁ ଚାହୁଁଥିଲେ। ନିଜ କରିୟରରେ ଗୌରବ 6000ରୁ ବି ଅଧିକ ଭୂତ ଜାଗାକୁ ଅନୁସନ୍ଧାନ କରିଛନ୍ତି। ବହୁତ ଟିଭି ଶୋସ୍ରେ ବି କାମ କରିଛନ୍ତି ଗୌରବ। ରାଜସ୍ଥାନର ଭାଙ୍ଗର ପୋର୍ଟକୁ ବି ଅନୁସନ୍ଧାନ କରିଛନ୍ତି ଗୌରବ। ଆଉ ତାଙ୍କ ହିସାବରେ ଭୂତ ପରି କୌଣସି ଜିନିଷ ନାହିଁ ଭାଙ୍ଗର ପୋର୍ଟରେ। ଏହା ସବୁ ଶୁଣିକି ଆପଣ ଜାଣି ହିଁ ଯାଇଥିବେ ତାଙ୍କ ଜୀବନରେ କିଛି ଦୁଃଖ କଷ୍ଟ ଭଳି ଜିନିଷ ନଥିଲା। କିଛି ଦିନ ପରେ ହିଁ ଗୌରବଙ୍କର ବାହାଘର ବି ହୋଇଯାଇଥିଲା। କିନ୍ତୁ ଗୌରବଙ୍କ ସ୍ତ୍ରୀଙ୍କର ଆଦୌ ଏହି ପାରାନର୍ମାଲ ଆକ୍ଟିଭିଟିରେ ରୁଚି ନଥିଲା। ସେ ସବୁବେଳେ ତାଙ୍କୁ କହୁଥିଲେ ସେ କାମ ଛାଡ଼ିଦେବାକୁ, କିନ୍ତୁ ଗୌରବ ମାନିନଥିଲେ। ଏହିପରି ଝଗଡ଼ା ତ ସମସ୍ତଙ୍କ ଘରେ ଲାଗି ହିଁ ରହିଥାଏ। କିନ୍ତୁ 7 ଜୁଲାଇ 2016 ଏହି ଦିନ ସବୁଦିନ ପରି ଭଲ ଚାଲୁଥିଲା। ଯେମିତି ଗୌରବ ସବୁ କାମ ସମୟ ଅନୁସାରେ କରନ୍ତି, ସେହିପରି ସେଦିନ ନିଜ ଲ୍ୟାପଟପ୍ରେ କିଛି କାମ କରିସାରିଲା ପରେ ସେ ଗାଧୋଇବାକୁ ବାଥରୁମକୁ ଯାଆନ୍ତି। କିନ୍ତୁ କିଛି ସମୟ ମଧ୍ୟରେ ବାଥରୁମ୍ ଭିତରୁ କିଛି ପଡ଼ିବାର ଜୋର ସେ ଆବାଜ ଆସିଲା। ଆଉ ସେହି ଶବ୍ଦ ଶୁଣି ଗୌରବଙ୍କ ବାପା ଆଉ ତାଙ୍କ ସ୍ତ୍ରୀ ବାଥରୁମ୍ ଆଡ଼କୁ ଦୌଡ଼ିଲେ। ଯେତେବେଳେ ସେମାନେ ବାଥରୁମ୍ର କବାଟକୁ ଖୋଲିଲେ, ସେମାନେ ଦେଖିଲେ ଗୌରବଙ୍କର ଶରୀର ମୃତ୍ୟୁ ଅବସ୍ଥାରେ ପଡ଼ି ରହିଛି। ଆଉ ଗୌରବଙ୍କର ଶରୀରକୁ ହସ୍ପିଟାଲ ନେବା ପାଇଁ କିଛି ସମୟ ନଥିଲା। ସେତେବେଳେ ତାଙ୍କ ଶରୀରରୁ ଜୀବନ ବାହାରି ସାରିଥିଲା। ଯେତେବେଳେ ଗୌରବ ଶରୀରକୁ ବାହାରକୁ ଆଣି ଭଲ ଭାବରେ ଦେଖିଲେ ସେମାନେ, ତାଙ୍କ ବେକରେ ଗୋଟେ କଳା ଗାର ପଡ଼ି ରହିଥିଲା। ସେ ଗାରକୁ ଦେଖି ସେମାନେ ଏମିତି ଭାବିଲେ ଯେ ଯେମିତି ଗୌରବ ଫାଶୀ ଲଗାଇବାକୁ ଚେଷ୍ଟା କରିଛନ୍ତି। ଏବେ ଏହି କାହାଣୀର ମୂଳ ଭାଗ ଶୁଣି ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ। ଏହି ଘଟଣାର ଠିକ୍ 2 ଦିନ ଆଗରୁ ଗୌରବ ବହୁତ ଡେରି ରାତିରେ ଘରକୁ ଫେରିଥିଲେ। ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଦିଲ୍ଲୀ ସହରର ଗୋଟିଏ ଜନତପୁରୀ ଜାଗାରେ ସେ ଏକ ପାରାନର୍ମାଲ ଘରକୁ ଅନୁସନ୍ଧାନ କରୁଛନ୍ତି। ଆଉ ସେହି ରାତିରେ ଗୋଟିଏ ଅଦ୍ଭୁତ କଥା ବି କହିଥିଲେ। ଗୋଟିଏ ନେଗେଟିଭ ଏନର୍ଜି କିଛି ଅଛି ଯେ ତାକୁ ତାଙ୍କ ଆଡ଼କୁ ଟାଣୁଛି, ଆଉ ସେ ସେହି ଶକ୍ତିକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ବି ସଫା ସଫା ଲେଖା ହୋଇଥିଲା ଗୌରବଙ୍କର ମୃତ୍ୟୁ ନିଶ୍ୱାସ ବନ୍ଦ ହେବା ଯୋଗୁଁ ହୋଇଥିଲା। ଆଉ ଏଥିରେ ପୋଲିସ ବି କେସ୍ଟିକୁ ଆତ୍ମହତ୍ୟା କହି କେସ୍ଟିକୁ ବନ୍ଦ କରିଦେଲା। ପୋଲିସ ଏହା ମଧ୍ୟ କହିଲେ ଗୌରବ ନିଜକୁ ଫାଶୀ ଲଗାଇବାକୁ ଚେଷ୍ଟା କରି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏହା କ'ଣ ସତ୍ୟ ଥିଲା? ଗୌରବ ମରିବାର କିଛି ଦିନ ଆଗରୁ ହିଁ ଏକ ରିସର୍ଚ୍ଚର ଇଣ୍ଟରଭ୍ୟୁରେ କହିଥିଲେ, ଯଦି କେବେ କୌଣସି ନେଗେଟିଭ ଏନର୍ଜି ଆପଣଙ୍କୁ ମାରିବାକୁ ଚାହେଁ, ତେବେ ସେ ଆପଣଙ୍କର ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିବ। ସେଥିଯୋଗୁଁ ମରିଥିବା ଶରୀରର ବେକରେ ଗୋଟିଏ କଳା ଦାଗର ଚିହ୍ନ ରହିଯାଏ। ଏହି ସବୁ କଥାରୁ ଆପଣ ଜାଣିପାରୁଥିବେ ଯେ ଏହା ଏକ ଆତ୍ମହତ୍ୟା ନଥିଲା। କିନ୍ତୁ ଏହି ଘଟଣା ପଛରେ କ'ଣ ରହସ୍ୟ ଲୁଚି ରହିଛି ଆଜି ଯାଏ ଜଣାପଡ଼ିନାହିଁ। ଭିଉଅର୍ସ, ଯଦି ଆପଣ ଏପର୍ଯ୍ୟନ୍ତ ଆମକୁ ଶୁଣୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ବି ଦବାନ୍ତୁ, କାରଣ ଆଗକୁ ଆସୁଥିବା ସତ୍ୟ ଘଟଣା ଆପଣଙ୍କ ପାଖକୁ ପହଞ୍ଚୁଥିବ। ଧନ୍ୟବାଦ।